କ'ଣ କ'ଣ କିଏ କ'ଣଟା କୋଉଠି ମାନେ ସିଏ ଥଣ୍ଡା ଖାଇବ ବୋଲି ଏସି ପାଖରେ ଦେଲା ମୁଣ୍ଡ ଦେଇ ଶୋଇ ମାନେ ମୁଣ୍ଡ ଦେଲା କହୁଛି ମୁଁ ଏସି ପାଖରେ ମୁହଁ ଦେବି କ'ଣ ତାକୁ ବାଇଗଣଟାକୁ କହିବ କହିଲ ସେ ବାଇଗଣଟେ ବୁଦ୍ଧ ବାଇଗଣୀ ମା ଯେମିତି ବାଇଗଣୀ କି ଗୋଟେ ବାଇଗଣୀ ଦୁଇ ଜଣ ଯାକ ବାଇଗଣୀ ଜୁଟୁଛନ୍ତି ଏସି ମୋ ଭାଗ୍ୟରେ ଦେଖୁନା ମାନେ ମେଘ ଏଇଠି 15 ଦିନ ହେଲା ମେଘ ହେଉଛି କହୁଛି ମୁଁ ଏସି ଖାଇବି ଯେମିତି ଦେଖ ହାତରେ ଏସି ପବନ ଆଣି ମୋ ମୁଣ୍ଡରେ ବାଡ଼ଉଛି ସେ କ'ଣଟା କ'ଣ ଏସି କ'ଣ ଆଉଟା ହଉ ସେଇଟା ହଉ ସେଇଟା ଦେଖାଉଛି ଯିବା ତ ସେତିକି ପବନ ହେଲା ନା ଆଉ ଖାଇବି ଏବେ ଖା ନା ବା ଦେହ ଖରାପ ହବ ବାଇଗଣୀ ନା ନା ସେମାନେ ଥଣ୍ଡା ପବନ ଦେଉଛି ଥାଉ ଚାଲ ଯିବା ଛାଡ଼ ଓ ମୁଣ୍ଡରେ ଆଣି ବୁଢ଼ୀ ଦେଖ ପାଗଳି ମା ପାଗଳି ଝିଅ ପାଗଳି ପାଗଳି ତୁ ପାଗଳି କି ହଁ ଚାଲ ଯା ଚାଲ ବହୁତ ଏସି ଖାଇବି